नमस्कार ସାଙ୍ଗମାନେ ଶୁଭ ସକାଳ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପଣା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଯେହେତୁ ଏହି ଦିନରେ ହନୁମାନ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ଏହି ଦିନଟିକୁ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ପଣା ସଂକ୍ରାନ୍ତି ଇଂରାଜୀ ମାସ ଅପ୍ରେଲ 14 ତାରିଖରେ ପଡ଼ିଥାଏ। ଏହି ଦିନଠାରୁ ବୈଶାଖ ମାସର ଆରମ୍ଭ ମଧ୍ୟ ହୋଇଥାଏ। ଚୈତ୍ର ମାସ ପରେ ଏହି ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥାଏ। ଗ୍ରୀଷ୍ମ ଋତୁର ଆରମ୍ଭ ଯୋଗୁଁ ଗରମ ବଢୁଥିବାରୁ ଶରୀରରେ ଜଳ ପରିମାଣ ସ୍ଥିର ରଖିବା ପାଇଁ ପଣା ଏକ ଉତ୍ତମ ମାଧ୍ୟମ ହୋଇଥାଏ। ସେଥିପାଇଁ ଏହି ବିଶ୍ୱ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଠାକୁରଙ୍କ କାମ ସାରି ପଣା ଟିକେ ପିଇ ଦେଇ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ମା ଛୁଆଙ୍କୁ ଛାଡ଼ି ଦେଇ ଆମେ ସମସ୍ତେ ରେଡି ହେଇଗଲୁ। ସମସ୍ତେ ରେଡି ହୋଇ ଦିଅର ଭାଉଜ ଭିଡ଼ାଭିଡ଼ି ହୋଇ ମନ୍ଦିର ଯିବା ପାଇଁ ଆମେ ବାହାରି ଗଲୁ। ବର୍ତ୍ତମାନ ଆମେ ସମସ୍ତେ ଘରୁ ବାହାରି ଆସିଲୁଣି। ଆମେ ଯେଉଁ ମନ୍ଦିରକୁ ଯାଉଥିଲୁ ସେହି ମନ୍ଦିରର ନାମ ହେଲା ଶରଣ ଶ୍ରୀକ୍ଷେତ୍ର, ଯାହାକି ଏକଘରିଆ ଗ୍ରାମରେ ଅବସ୍ଥିତ। ଢେଙ୍କାନାଳ ଠାରୁ ମାତ୍ର ଏହାର ଦୂରତା 28 କିଲୋମିଟର। ଏଇ ଗୋଟେ ମାସ ପୂର୍ବରୁ ହିଁ ଏହି ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ଗାଡ଼ିରେ ଟିକେ ଗପସପ ହୋଇ ବହୁତ କମ ସମୟରେ ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଥିଲୁ। ଯେହେତୁ ସଂକ୍ରାନ୍ତି ଥିଲା, ସେଥିପାଇଁ ଏଠି ଲୋକଙ୍କର ଭିଡ଼ ବି ଥିଲା। ଏହି ମନ୍ଦିରଟି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ବାହାରୁ ମନ୍ଦିରଟିକୁ ଦେଖିଲେ ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଭଳି ଲାଗୁଛି। ଆପଣମାନେ ଏଠାକୁ ନିହାତି ଆସନ୍ତୁ। ଆପଣମାନେ ଆସିଲେ ଦେଖିପାରିବେ ଯେ ମନ୍ଦିରଟି କେତେ ସୁନ୍ଦର ହୋଇଛି। ଏବେ ଆମେ କିଛି ଭୋଗ କିଣି ନେଲୁ। ଭୋଗ କିଣି ସାରି ଆମେ ଚାଲିଗଲୁ ଦୀପ ଲଗାଇବା ପାଇଁ। ଦୀପ ଲଗେଇ ଆମେ ଚାଲିଲୁ ମନ୍ଦିର ଭିତରକୁ। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଏହି ମନ୍ଦିରରେ ଲୋକନାଥ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର, ହନୁମାନ ମନ୍ଦିର ଭଳି ଅନେକ ମନ୍ଦିର ମଧ୍ୟ ଅଛି। ଠାକୁରଙ୍କର ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ତାପରେ ଏମାନେ ଦୁଇ ଭାଇ ଗଲେ ପ୍ରସାଦ ପାଇଁ ଟିକେଟ କରିବା ପାଇଁ। ସେମାନେ ଟିକେଟ କରୁ କରୁ ଆମେ ଚାଲି ଆସିଲୁ ବାହାରକୁ। ବାହାରେ କିଛି ଦୋଳି ହେଇଥିଲା, ତ ସେଠି ଆନୁ ଜିଦି କଲା ଖେଳିବା ପାଇଁ, ତ ତାକୁ ଖେଳିବା ପାଇଁ ଆଣିଲୁ। ତାପରେ ମନ୍ଦିରରେ ଭୋଗ ଲାଗି ସାରିଥିଲା। ତାପରେ ଆମେ ଆସିଗଲୁ ପ୍ରସାଦ ସେବନ ପାଇଁ। ପ୍ରସାଦ ସେବନ କରି ଏବେ ଆମେ ଘରକୁ ବାହାରି ଆସିଲୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଦେଖାହବ ଆଉ ଏକ ନ୍ୟୁ ସର୍ଟ ଭିଡ଼ିଓରେ। ରହୁଛୁ, ନମସ୍କାର।